ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ମାନ ବୃଦ୍ଧି ପାଇଁ ଆସୁଥିବା ଟଙ୍କାକୁ ଜିଲ୍ଲାପାଳ ଲଗାଇଛନ୍ତି ରୋକ। ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି କ୍ଲାସ ସହ ହଷ୍ଟେଲ। ଗୋଟିଏ କ୍ଲାସରେ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ଆନ୍ଧ୍ର ସ୍କୁଲରେ ପଢ଼ୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ। ଏହି ହେଉଛି ଗଜପତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ସାମ୍ନାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଗଙ୍ଗାବାଡ଼ର ଦୃଶ୍ୟ। ପ୍ରଥମେ ଦୃଷ୍ଟି ପକାନ୍ତୁ ସ୍କୁଲର ଗୋଟିଏ ଶ୍ରେଣୀଗୃହ ଉପରେ। ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଚାଲିଛି କ୍ଲାସ ସହ ହଷ୍ଟେଲ। ଗଙ୍ଗାବାଡ଼ ପଞ୍ଚାୟତର ଗଙ୍ଗାବାଡ଼ଠାରେ ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ଉପରେ ବଡ଼ପାଚିଡିଆ, ମାଣିକପାଟଣା, ଚମ୍ପାପୁର, ବୁରୁସିଂ, ବାରଘର, ସଗଡ଼ିଆ ସମେତ ଆଖପାଖ ଗ୍ରାମର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହାପରେ ଉଚ୍ଚଶିକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନେ କଇଁପୁର SST ହାଇସ୍କୁଲ, ରାୟଗଡ଼ ଆଶ୍ରମ ସ୍କୁଲ, ଜିରିଜିରା କନ୍ୟାଶ୍ରମ ଓ ରାୟଗଡ଼ କସ୍ତୁରବ ବିଦ୍ୟାଳୟକୁ ଯାଉଛନ୍ତି। ନିଜେ ଖୋଦ ନିଜର ବର୍ତ୍ତମାନର ଜିଲ୍ଲାପାଳ ଏ ଯେଉଁ 15 ଦିନ ହେଲା ଯେଉଁ ଆମର କାମ 5 କାମକୁ ବନ୍ଦ କରୁଛନ୍ତି ବୋଇଲେ ଏଟା ଓଡ଼ିଶାର ଏବଂ ଗଙ୍ଗାବାଡ଼ ଅନୁନ୍ନତ ପଞ୍ଚାୟତର ପିଲାମାନଙ୍କୁ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇକି ହାତ ଟେକି ଦେଇକି ଆନ୍ଧ୍ର ସରକାର ଆନ୍ଧ୍ର ପ୍ରଶାସନ ମୁଆଡ଼କୁ ଠେଲି ଦେଲା ପରେ ତେବେ ଉଦାହରଣ ପ୍ରମାଣିତ ହୋଇଯାଇଛି। ହେଲେ ଛାତ୍ରାବାସ ଅସୁବିଧା ଯୋଗୁଁ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ଆନ୍ଧ୍ରପ୍ରଦେଶ ମଞ୍ଜୁଷା ମଣ୍ଡଳର ବିଭିନ୍ନ ଆବାସିକା ବିଦ୍ୟାଳୟ ଉପରେ ପାଠ ପଢ଼ିବା ପାଇଁ ନିର୍ଭର କରୁଛନ୍ତି। ଫଳରେ ଗଙ୍ଗାପଡ଼ା ପଞ୍ଚାୟତକୁ ଲାଗି ରହିଥିବା ଆନ୍ଧ୍ରର ସାବା ପଞ୍ଚାୟତ ଅଧୀନରେ ଥିବା ବୁଢ଼ା ଆମ୍ବ ଛାତ୍ରନିବାସ, ଚିପିର ଛାତ୍ରଛାତ୍ରୀ ହଳ, ବୁଢ଼ାରଂଶୀ ଗ୍ରାମର ସାନକୋଷ୍ଠା ହେଲ୍, ମଞ୍ଜୁଷା ବିଦ୍ୟାଳୟ ଛାତ୍ରାବାସ ଓ ପାଲାସ ସହରର ହଲ୍ରେ ରଖି ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ଏଠାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ହେଲେ ଆନ୍ଧ୍ରପ୍ରଦେଶର ବାସିନ୍ଦା ପ୍ରମାଣପତ୍ର ଆବଶ୍ୟକ ପଡ଼ୁଛି। ଏଥିପାଇଁ ମଧ୍ୟ ଲୋକଙ୍କୁ ଆନ୍ଧ୍ରପ୍ରଦେଶ ମୁହାଁ ହେବାକୁ ପଡ଼ୁଛି କହି ସ୍ଥାନୀୟ ଲୋକେ କହିଛନ୍ତି। 5 ସ୍କୁଲ ବନ୍ଦ ହେବ ବୋଲି କହିବାରୁ ବାଧ୍ୟ ହୋଇକି ଆମେ 20-30 କିଲୋମିଟର ଦୂରରେ ଯାଇକି ଆନ୍ଧ୍ରାରେ ପିଲାମାନେ ଜଏନ୍ କରୁଛୁ, ଯାହାଫଳରେ ବହୁତ ଅସୁବିଧା ହେଉଛି। ଯେଉଁ ଆନ୍ଧ୍ରା ଯାଇକି ପାଠ ପଢ଼ୁଛନ୍ତି ଆନ୍ଧ୍ରାରେ ଓଡ଼ିଆ କ୍ଲିୟର୍ ନ କହିପାରିବା ଯୋଗୁଁ ଆମର ପିଲା ଭଲରେ ଠିକ୍ରେ ପଢ଼ିପାରୁନାହାନ୍ତି। ଓଡ଼ିଶା ସରକାର ଏବଂ ଗଜପତି ପ୍ରଶାସନର ଅଣଦେଖା ଏବଂ ଅବହେଳା ଯୋଗୁଁ ଆମର ଗଙ୍ଗାବାଡ଼ ପଞ୍ଚାୟତ ଆଜିକା ଦିନରେ ଏହିଭଳିଆ ଦୃଷ୍ଟି ଦେଖିବାକୁ ପଡ଼ୁଛି। ଆନ୍ଧ୍ରାରୁ ବହୁତ ପିଲା ଯାଇକି ପଢ଼ାପଢ଼ି କରୁଛନ୍ତି, ରେଞ୍ଜିପୁରରେ ଗୋଟେ ସ୍କୁଲ ଅଛି ଯାଇକି ପଢ଼ାପଢ଼ି କରୁଛନ୍ତି। ହେଲେ ଆମର ଓଡ଼ିଶା ପ୍ରଶାସନ ନିଜ କଲେକ୍ଟର ଯଦି ଓଡ଼ିଶାର ପିଲା ଓଡ଼ିଶାର ଯଦି ପ୍ରଶାସନ ଅବିଡ଼ା ଯୋଗୁଁ ଆମେ ବି କୌଣସି ସୁବିଧା ପିଲାମାନେ ପାଉନାହାନ୍ତି। ତିତିଲି ଆଶ୍ରୟ ତୋଡ଼ି ସେଇଟା ବାନ୍ୟ ବତାମେ ରଖିଥିଲା, ଏବେ ପିଲାଙ୍କ ସିଟ୍ ରହୁଛନ୍ତି। ଯଦି ହଷ୍ଟେଲ ଆଉ ହାଇସ୍କୁଲ ଯଦି ହେଇଥାନ୍ତା ବୋଲେ ପିଲାଙ୍କ ଭବିଷ୍ୟତରୁ ମଧ୍ୟ ଭଲ ପଢ଼ାପଢ଼ି କରିଥାନ୍ତେ, ବୋଲେ ଆନ୍ଧ୍ରା ଏଠୁ ଆମେ ନ ଯାଇଥାନ୍ତେ। ଗତ କିଛି ଦିନ ହେଲା ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଉକ୍ତ ଗ୍ରାମର ବିଦ୍ୟାଳୟ ହଷ୍ଟେଲ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଏଠାରେ ଥିବା ପିଲାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହି କୋଠାକୁ 2019 ଫେବୃଆରୀ ମାସ 7 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଯାହାର ଅଟକଳ ମୂଲ୍ୟ 50 ଲକ୍ଷ ଟଙ୍କା ବ୍ୟବରାଦରେ ନିର୍ମାଣ ହୋଇଛି। କିନ୍ତୁ ଏବେ ଏହା ଭୂତ କୋଠରୀ ପାଲଟି ଯାଇଛି। ଗତ କିଛିଦିନ ତଳେ 5 ସଚିବ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଗଙ୍ଗାବାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବା ପ୍ରତିଶ୍ରୁତି ଦେଇଥିଲେ, ତାହାପରେ ପୁଣି କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗଜପତି ଜିଲ୍ଲାପାଳ ଏହି ସ୍କୁଲ କାମକୁ ବନ୍ଦ କରିବା ପାଇଁ କହିଛନ୍ତି। ହେଡ଼ମାଷ୍ଟର ଆଉ BEC ସଙ୍ଗେ ଯାଇକି ମାନେ କଥା ହଉଥିଲେ ଯେ 5 ସ୍କୁଲ ଲାଗିବା ପାଇଁ ସାଂକ୍ସନ କହିଥିଲା 5 ସ୍କୁଲ ପାଇଁ ବୋଲି। ତଥାପି ଯେତେବେଳେ ଲାଗିଗଲା ପରେ ମଧ୍ୟ ସ୍କୁଲଟା ଆରମ୍ଭ ହୋଇଯାଇଥିଲା। ଆରମ୍ଭ ହେଲା ପରେ ମଧ୍ୟ ମାସ ତଳେ BDO ମହୋଦୟ କହୁଥିଲେ ଯେ କଲେକ୍ଟରକୁ ମନା କରୁଛନ୍ତି ଆଉ 5 ସ୍କୁଲ ହେବନି ବୋଲି। ଯଦି ଏଭଳି ସରକାର ଯଦି ଖେଳ ଖେଳିବେ ଯେଉଁ ଆନ୍ଧ୍ରା ସୀମାବର୍ତ୍ତୀ ଯେଉଁ ଏରିଆର, ତାହେଲେ ପିଲାମାନେ କେଉଁଠି ପାଠ ପଢ଼ିକି ବଞ୍ଚିତ ହେବ? ଆମର ଉନ୍ନତମାନର ଶିକ୍ଷା ଅଭାବ ହେତୁ ଏବଂ ହଷ୍ଟେଲର ଫାସିଲିଟି ନଥିବା ହେତୁ ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପଢ଼ୁଛନ୍ତି। ଆମ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର 24 ପିଲା ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି। ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଆନ୍ଧ୍ରର ଲୁଲୁପ ଦୃଷ୍ଟି ଏଠି ପଡ଼ୁଛି ଏବଂ ଆନ୍ଧ୍ରର ବିଭିନ୍ନ ଫାସିଲିଟି ପାଇବା ହେତୁ ଆମର ପିଲା ଏବଂ ଅଭିଭାବକ ମଧ୍ୟ ଆନ୍ଧ୍ର ମୁହାଁ ହେଉଛନ୍ତି, ଯାହାଫଳରେ ଆନ୍ଧ୍ର ସରକାର ଏହାର ଫାଇଦା ନେବାକୁ ଚାହୁଁଛି। ଗ୍ରୀଷ୍ମ ଛୁଟିରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କର୍ମଚାରୀ ବାରମ୍ବାର ଓଡ଼ିଶା ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତକୁ ଆସି ବହୁ ପରିବାରର ପିଲାଙ୍କୁ ଆନ୍ଧ୍ରର ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଆକୃଷ୍ଟ କରି ସଫଳ ହୋଇଛନ୍ତି। ଏପରିକି ପରିବାରକୁ ଅଗ୍ରିମ 5,000 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି।
ଏଥିରେ ପ୍ରଭାବିତ ହୋଇ ପୂର୍ବରୁ 94 ଜଣ ପିଲା ଆନ୍ଧ୍ରପ୍ରଦେଶରେ ଅଧ୍ୟୟନ କରୁଥିବା ବେଳେ ଚଳିତ ଶିକ୍ଷା ବର୍ଷରେ 24 ଜଣ ପିଲା ଆନ୍ଧ୍ରପ୍ରଦେଶକୁ ପାଠ ପଢ଼ିବା ପାଇଁ ଯାଇଛନ୍ତି ବୋଲି ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବଡ଼ ପଞ୍ଚାୟତର ସରପଞ୍ଚ ହରିବନ୍ଧୁ କାର୍ଜୀ ଏବେ ଅଭିଯୋଗ କରିଛନ୍ତି। ଯଦି ଏପରି ଲାଗି ରୁହେ ତେବେ ଆଗକୁ ପରିସ୍ଥିତି କ'ଣ ହେବ ଟିକେ ଚିନ୍ତା କରନ୍ତୁ। ଓଡ଼ିଶାର ପିଲାଙ୍କୁ ନେଇ ଏବେ ଉନ୍ନତମାନର ଶିକ୍ଷା ଯୋଗାଉଛି ଆନ୍ଧ୍ର, କାରଣ ଗଙ୍ଗାଗଡ଼ ପଞ୍ଚାୟତରେ ଗୋଟିଏ ମଧ୍ୟ ସ୍ମାର୍ଟ ସ୍କୁଲ ନଥିବା ଯୋଗୁଁ ଏଠିକାର ପିଲା ଯାଇ ପଢ଼ୁଛନ୍ତି ଏବେ ଆନ୍ଧ୍ରରେ। ଗଙ୍ଗାଗଡ଼ ପଞ୍ଚାୟତରେ କିନ୍ତୁ ନିର୍ମାଣ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କୋଠାଘର, କିନ୍ତୁ ସମ୍ପୂର୍ଣ୍ଣ ହେବା ପୂର୍ବରୁ ହିଁ ଜିଲ୍ଲାପାଳ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପିଲାଙ୍କ ଭବିଷ୍ୟତ ଗଢ଼ିବା କାରଖାନା କେବେ ପୁନର୍ବାର ନିର୍ମାଣ ହେଉଛି, ପିଲା ପଢ଼ୁଛନ୍ତି କେବେ, ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।